पेपर मुक्त हेबो विधानसभा ऑनलाइन रे हेबो समस्त कार्य ई विधानसभा रे परिणत हेबो ओडिसा विधानसभा सेति पे आज ठारु आरंभ होईछि कंप्यूटर रे इंटरनेट रे काम पई तालीम प्रथम पर्याय रे विधानसभा रे कर्मचारी को तालीम दिया जाइछि शुक्रवार साधारण प्रशासन प्रशासनिक ओ अकाउंट्स विभाग रे कर्मचारी को तालीम दिया जाइछि प्रतिदिन तीनोटी विभाग कर्मचारी को तालीम दिया जिवो ओकाकर ओ एनआईसी एक्सपर्ट माने विधानसभा कर्मचारी को तालीम देउछन्ति आसंत अप्रैल रे विधायक मानन को दिया जिवो बोली कहिछन्ति बाचस्पति हाउ हार्ड फाइल बदले ऑनलाइन रे फाइल मूव हो से ट्रेनिंग से मानन को देबे टिल दे अंडरस्टैंड हाउ टू मूव इट ए ट्रेनिंग ता से मानन देबे आगर दु दिन तीन दिन सप्ताह खंडे ट्रेनिंग ओकाकर निथिले এটা ফাইনাল টং দিয়া হবে সো ডিপার্টমেন্ট বাই তিনটা তিনটা ডিপার্টমেন্ট ভাবে সে ট্রেনিং চলিব বিধানসভা সরলা পরে এপ্রিল মাসে মানবর বিধায়ক মানুষ বিধায়িকা মানুষ যেহেতু আগর আমি ল্যাপটপ দিয়ে দিয়েছ তা ট্রেনিং দেব ଅନଲାଇନ୍ କାମ ପାଇଁ ବିଧାନସଭା କର୍ମଚାରୀମାନଙ୍କୁ 383 କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ବିଧାୟକମାନଙ୍କୁ ବି କମ୍ପ୍ୟୁଟର ଓ ଆଇପ୍ୟାଡ୍ ଦିଆଯାଇଛି ବିଧାନସଭାରେ ୱାଇଫାଇ ସଂଯୋଗ କରାଯାଇଛି ବିଧାନସଭା ଭିତରେ ଦୁଇଟି ଭିଡ଼ିଓ କନ୍ଫରେନ୍ସିଂ ହଲ୍ ଥିବାବେଳେ ଗୋଟିଏ ହଲ୍ ବିଧାୟକମାନଙ୍କ ପାଇଁ ରଖାଯାଇଛି ଅନଲାଇନ୍ ଓ କମ୍ପ୍ୟୁଟର ମାଧ୍ୟମରେ ବିଧାନସଭା କାମ ସହଜରେ ହୋଇପାରିବ ବୋଲି କହିଛନ୍ତି ବିଧାନସଭା କର୍ମଚାରୀ ତେବେ ଇ ବିଧାନସଭାକୁ ନାପସନ୍ଦ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପେପରରେ କରିବ ଏ ପେପରରେ କ'ଣ କରିବ ତୁମେ ବିଧାନସଭା ଆଉ ବିଧାନସଭା ବିଧାନସଭା ଭଳିଆ ହେବା ଦରକାର ଷ୍ଟାର୍ଟ କୋଶ୍ଚିନ୍ ହେଲେ ଆଲୋଚନା ହେବ ସମାଧାନ ହେବ ଏ ରିଟିନ୍ରେ ଲେଖିଦେବେ ନାହିଁ ହଁ ଗଲା ତଥ୍ୟ ସଂଗ୍ରହ ହେଉଛି କିଏ ଅନଲାଇନ୍ରେ ଆମେ ଅନଲାଇନ୍ ଫନଲାଇନ୍ ଆମେ ସିଆଡ଼େ ଯାଇପାରିବୁନି ଆମେ ସିଧା ଯିବୁ ସିଧା ଆଲୋଚନାରେ ଅଂଶଗ୍ରହଣ କରିବୁ ସିଧା ଲୋକଙ୍କ କାମ ପୁଟଅପ୍ କରିବୁ ଆମକୁ ଯେଉଁ ଫାଇଲ୍ କାମ କଲେ ଏତେ ସାରା ଗୋଟେ ପୂର୍ବ ଫାଇଲ୍ ଦେଖିବାକୁ ଗଲେ ଆମକୁ ଫାଇଲ୍ ଘାଣ୍ଟିବାକୁ ପଡ଼ୁଛି କିନ୍ତୁ କମ୍ପ୍ୟୁଟରାଇଜ୍ ହେଇଗଲେ ସେଇଟା ଘାଣ୍ଟିବା ପାଇଁ ପଡ଼ିବନି ସେଇଟା ଇଜି ହେବ କାମ କରିବା ପାଇଁ ଆଉ ଟିକିଏ କର୍ପୋରେଟ୍ ଅଫିସ୍ ଭଳିଆ ଲାଗିବ ପେପର୍ ଫେପର୍ ଯେଉଁ ଗଦା ହେଇକିରି ଅଛି ସେଗୁଡ଼ାକ ରହିବନି ଆଉ ଟିକିଏ କେତେ ଟେକ୍ନୋଲୋଜି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ କାମ କରିବା ସେଇଟା ଭଲ ଲାଗିବ ନିହାତି ନଭେମ୍ବର 20 ତାରିଖର ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେଉଛି କରୋନା କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ ଏହି ବିଧାନସଭା କନସେପ୍ଟ ଆପଣାଇବାରେ ହିମାଚଳ ପ୍ରଦେଶ ପରେ ଓଡ଼ିଶା ହେବ ଦ୍ୱିତୀୟ ରାଜ୍ୟ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ